ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ, ଇଏ ଦେଲୁ, ତେଣୁ ଏଇଟା କହିବା ଯେ ଆମେ ଗାଲୁକୁ ଚପଡ଼ ମାରି ହେବା ସେ ଆଉ। ସରକାରଙ୍କ ବିରୋଧରେ ଶାସକ ଦଳ ବିଧାୟକଙ୍କ କ୍ଷୋଭ। ଉତ୍କ୍ଷିପ୍ତ ବିଜେଡି ବିଧାୟକ ଭାଗିରଥି ସେଠୀ କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବା ଅର୍ଥ ନିଜ ଗାଲରେ ଚାପୁଡ଼ା ମାରିବା। ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ, ଇଏ ଦେଲୁ, ତେଣୁ ଏଇଟା କହିବା ଯେ ଆମେ ଗାଲୁକୁ ଚପଡ଼ ମାରି ହେବା ସେ ଆଉ। ସେପଟେ ସୌମ୍ୟ କହିଲେ, ବିଧାୟକଙ୍କୁ ମିଛୁଆ ସଜାଇ ଦେଉଛନ୍ତି ସରକାରୀ ବାବୁ। ମାନ୍ୟବର ମନ୍ତ୍ରୀ ମହୋଦୟ ଅଧିକାରୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି କହିଲେ ଯେ ଭୁବନେଶ୍ୱରରେ ହାର ବଢ଼ୁନାହିଁ, ତା ମାନେ ମୁଁ ମିଛ କହୁଛି। ରୁଚିକା ଆତ୍ମହତ୍ୟା ଘଟଣା ପରେ ପୁଣି ବିତର୍କରେ ରାଗିଂ। କାହିଁକି ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ କଡ଼ାକଡ଼ି ଭାବରେ ପାଳନ କରାଯାଉନାହିଁ ଆଣ୍ଟି ରାଗିଂ ନିୟମ? ସେପଟେ ଶତାଧିକ ଛାତ୍ରୀଙ୍କର ବୟାନ ରେକର୍ଡ ପରେ ବି ଏଯାଏ 3 ସିନିୟରଙ୍କର ପତ୍ତା ପାଉନି ପୋଲିସ। ଅଗ୍ନିବୀର ସ୍କିମ୍କୁ ବିରୋଧ, ଭୁଲ ପ୍ରମାଣିତ। 3 ଦିନରେ 10,000ରୁ ଅଧିକ ଆବେଦନ, କେବଳ ନୌସେନାରେ ଭର୍ତ୍ତି ପାଇଁ 10,000ରୁ ଅଧିକ ମହିଳା ପ୍ରାର୍ଥୀଙ୍କର ନାମ ପଞ୍ଜୀକରଣ। ଏ ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୋ ସହ ଦେଖନ୍ତୁ ଆଜି ସନ୍ଧ୍ୟା 7ଟାରେ ପ୍ରାଇମ୍ ଓଡ଼ିଶା।